କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଅଘଟଣ, ବିଦ୍ୟୁତ ସଂସର୍ଶରେ ଆସି ସ୍ୱାମୀ ଓ ସ୍ତ୍ରୀ ମୃତ। ମୃତକମାନେ ହେଲେ ପୋଲିସ କ୍ୟାମ୍ପର ସୁଧାକର ବିଶ୍ୱାଳ ଓ ତାଙ୍କ ସ୍ତ୍ରୀ ଚଞ୍ଚଳା ବିଶ୍ୱାଳ। ପ୍ରତିଦିନ ପରି ଆଜି ବି ଚଞ୍ଚଳା ଗାଧୋଇବାକୁ ଯାଇଥିଲେ ଆଉ ପାଣି ଗରମ ପାଇଁ ଇମର୍ସନ ହିଟର ଅନ୍ କରୁଥିବା ସମୟରେ ବିଦ୍ୟୁତ ସଂସର୍ଶରେ ଆସିଯାଇଥିଲେ। ସ୍ତ୍ରୀଙ୍କ ଚିତ୍କାର ଶୁଣି ସ୍ୱାମୀ ସୁଧାକର ତାଙ୍କୁ ବଞ୍ଚାଇବାକୁ ଯାଇ ସେ ବି ବିଦ୍ୟୁତ ସଂସର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ସୁଧାକର ସୁନାବେଡ଼ା ଏନ୍ଏସିରେ ଟେକ୍ସ କଲେକ୍ଟର ଭାବେ କାମ କରୁଥିଲେ। ତାଙ୍କର ଦୁଇ ପୁଅ ଓ ଝିଅ ବାହାରିଥିବାରୁ ପଡ଼ୋଶୀ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଗତକାଲି ନୂଆବର୍ଷ ନିଜ ସହକର୍ମୀଙ୍କ ସହ ଧୁମ୍ଧାମ୍ରେ ପାଳିଥିଲେ ମୃତ ସୁଧାକର। ସେ ଜଣେ ମେଳାପି ଓ ଶାନ୍ତ ସ୍ୱଭାବର ମଣିଷ ଥିଲେ ଆଉ ଆଜି ଉଭୟଙ୍କର ଏପରି ମୃତ୍ୟୁ ହେବ ବୋଲି କେହି ବି ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ମୋ ନାଁଟା ହେଉଛି ଜ୍ୟୋତିରଞ୍ଜନ ନାୟକ। ଘଟଣାଟି ଘଟିଗଲା କିପରି ହେଲା? ମାନେ ମୁଁ ଆକ୍ଚୁଆଲି ସକାଳୁ ଜାଣିଲି, ମୋ ଝିଅ ଫୋନ୍ କଲା, ମୋ ଝିଅ ଥିଲା ତାଙ୍କ ଘରେ, ସେ ହଠାତ୍ ଫୋନ୍ କରି ରାତିରେ ମାନେ ସକାଳୁ ଫୋନ୍ କଲା କି ଆଉ ମାଆ ପଡ଼ିଯାଇଛନ୍ତି ଉଠୁନାହାନ୍ତି ଡାକିଲେ। ମୁଁ କହିଲି ବାବାଙ୍କୁ ଡାକେ ନା ବାବା ବି ପଡ଼ିଯାଇଛନ୍ତି ଆଉ ଡାକିଲେ ଉଠୁନାହାନ୍ତି। ମୁଁ କହିଲି କ'ଣ 2000 ପଡ଼ିଯାଏ ନା? ହଁ 2000 ପଡ଼ିଯାଇଛନ୍ତି। ମୁଁ କହିଲି ହଁ ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ମୁଁ ତାପରେ ଯାଇ ଦେଖିଲା ବେଳକୁ ସିଏ କ'ଣ କରିଛନ୍ତି, ସେଠି ପଡ଼ିକି ରହିଛନ୍ତି ଆଉ ଜଣେଙ୍କ ଦେହରେ କରେଣ୍ଟ ଲାଗିଛି, 2 ଜଣ ଯାକ ପଡ଼ିକି ରହିଛନ୍ତି ଆଉ ସେଠୁ ମୁଁ ତାରଟାକୁ କାଟିଲି, ଲାୟର୍ରେ କାଟିକି ତାଙ୍କୁ ଉଠେଇକି ଦେଖିଲି ଆଉ। କ'ଣ ଏର୍ଥିଂ ହେଇଥିଲା ନା କ'ଣ? ନା ମୁଁ ଶ୍ରୀ ଲକ୍ଷ୍ମୀଧର ମହାପାତ୍ର, ମୁଁ ହେଉଛି ଆମ ପୌର ପରିଷଦର କର୍ମଚାରୀ ସଂଘ ସେକ୍ରେଟେରୀ ଅଛି, ମୁଁ ଷ୍ଟାଫ୍ ବି ଆମର ଯେଉଁ ସୁଧାକର ବିଶ୍ୱାଳ ଯେଉଁ ଆଉ ତାଙ୍କର ୱାଇଫ୍, ସେ ଆଜି ଯେଉଁ ମର୍ମନ୍ତୁଦ ଘଟଣାରେ ଚାଲିଗଲେ ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଏଥିପାଇଁ ଆମ ଆଉ ଭାଷା ନାହିଁ ଏଥିପାଇଁ କିଛି କହିବାକୁ। ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର 2 ଜଣ ସ୍ୱାମୀ ସ୍ତ୍ରୀ, ଆଜି ସକାଳୁ ଏଇ ଯେଉଁ ମର୍ମନ୍ତୁଦ ଘଟଣା ଆମେ ଶୁଣିଲା ପରେ ଆମର ଆଉ ବାକ୍ କିଛି କହିବାକୁ ଆଉ କିଛି ଭାଷା ନାହିଁ। ସେ 2 ଜଣ ଅତି ସୁନ୍ଦର ଲୋକ ଥିଲେ, ବିଶେଷ କରି ଆମର ବିଶ୍ୱାଳ ବାବୁ, ସିଏ ଆମ ଅଫିସର ଗୋଟେ ଲିଜେଣ୍ଡ ଥିଲେ, ସବୁ କାମ ଠିକ୍ ରୂପରେ ସିଏ କରନ୍ତି ଆଉ ଆମର ଯେତେବେଳେ ତାଙ୍କୁ ଯେଉଁ କାମ ଯିଏ ସୁଚାରୁ ରୂପରେ କରନ୍ତି, କିନ୍ତୁ ସିଏ ଏମିତି ଅକାଳରେ ଚାଲିଯିବେ ଆମେ ଏଇଟାକୁ ବିଶ୍ୱାସ କରିପାରିଲୁ। କାଲି ସିଏ ଆମ ଗହଣରେ ନ୍ୟୁ ଇୟର ସେଲିବ୍ରେସନ୍ କରିଛନ୍ତି, ଆମେ ସମସ୍ତେ ଏଠାରେ ଭଲ ଭାବରେ ସବୁ ତାଙ୍କୁ ସ୍ୱାଗତ କରିଥିଲୁ। କାଲି ରାତିରେ ବି ଆମେ ତାଙ୍କ ସହିତ କାମ କରୁଛୁ ରାତି ପର୍ଯ୍ୟନ୍ତ, କିନ୍ତୁ ଆଜି ସକାଳେ ଏଇ ଯେଉଁ ସକ୍ ମାରିକି ଯେଉଁ ଏମିତି 2 ଜଣ ସ୍ୱାମୀ ସ୍ତ୍ରୀ ଚାଲିଗଲେ, ସେଥିପାଇଁ ଆମେ ବହୁତ ଦୁଃଖିତ।